କ'ଣ କହିବି ଆଉ ଯଦି ଲୋକ ଯିବାକୁ ଚାହୁଁଛନ୍ତି ସେ ଯଦି ନେବାକୁ ଚାହୁଁଛନ୍ତି ନେଇଯାଉନାହାନ୍ତି କାହିଁକି କହିବାର କ'ଣ ଦରକାର ଅଛି ଏଇଟା ଟୋଟାଲ ମାନେ ସମସ୍ତଙ୍କୁ ଭୁଆଁ ବୁଲାଇଲା ଭଳିଆ କଥା କହିଛନ୍ତି ମାନେ ଶ୍ରୀ ମନମୋହନ ସାବଲ ମହୋଦୟ କେଉଁ ଦଳରେ କାହାକୁ ନେବାର ଥିଲେ ସେଇଟା ବାହାରେ କୁହାଯାଏନି କେବେ ବି ଯଦି କିଏ ଯିବା ପାଇଁ ଚାହୁଁଛି ଆପଣ ଖୁସିରେ ନେଇପାରନ୍ତି ଆମର କିନ୍ତୁ କେଉଁଠି ଆପତ୍ତି ନାହିଁ ଆମର ଦଳ ମଜବୁତ ଅଛି ଏବଂ ମଜବୁତରେ ହିଁ ରହିବ ଆମର ଦଳ ଠିକ୍ ଠାକ୍ ଅଛି କିଛି ଅସୁବିଧା ନାହିଁ କହିଦେଉନାହାନ୍ତି ନା ଏଟା କହିଦେଉନାହାନ୍ତି କିଏ କିଏ ଯୋଗାଯୋଗରେ ଅଛନ୍ତି ବୋଲି ତାଙ୍କୁ କିଏ ମନା କଲା ସେ ତ ବିଜେପି ଦଳର ସେଟା ଅଭ୍ୟାସ ଏ ଦଳକୁ ଭାଙ୍ଗିବା ସେ ଦଳକୁ ଭାଙ୍ଗିବା ଆଉ ସେସବୁରେ ଆମେ ବିଶ୍ୱାସ କରୁନୁ ଆଉ ସେ ବିଭିନ୍ନ ରାଜ୍ୟରେ ବି ସେମିତି ବିଧାୟକମାନଙ୍କୁ ଭାଙ୍ଗିକି ନେଇଗଲେ ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗିଦେଲେ ଏଇଟା ସେମାନଙ୍କ ଦଳର ଅଭ୍ୟାସ ଆମର ଦଳ ସେଭଳିଆ ନୁହେଁ ସେମାନେ ଯାହାକୁ ପାରୁଛନ୍ତି ନେଇଯାଆନ୍ତୁ ଆମର କିଛି ଆପତ୍ତି ନାହିଁ କୌଣସି ଆପତ୍ତି ନାହିଁ ଆମର ଦଳରେ ଯେଉଁମାନେ ନିଷ୍ଠାପର କର୍ମୀ ଯେଉଁମାନେ ନିଷ୍ଠାପର ଲୋକ ଅଛନ୍ତି ସେମାନେ ରହିବେ ବିଜୁ ଜନତା ଦଳକୁ ଆଗେଇ ନେବେ ସେଥିରେ ବ୍ୟସ୍ତ ହେବାର କିଛି ନାହିଁ ଏମିତି ହାରଜିତ ସବୁବେଳେ ଲାଗିଛି ଥରେ କିଏ ଜିତିଲେ ଥରେ କିଏ ହାରିବ ଆମର ସେଥିରେ ବିଚଳିତ ହେବାର କିଛି ନାହିଁ ଯିଏ ଯଦି ଯିବା ପାଇଁ ଚାହୁଁଛି ଯାଆନ୍ତୁ ଆଉ ସେ କାହାକୁ ନେବା ପାଇଁ ଚାହୁଁଛନ୍ତି ନିଅନ୍ତୁ ଆମର କୌଣସି ଆପତ୍ତି ସେଥିରେ ନାହିଁ ଦେଖନ୍ତୁ ଆମର ଦୁଇ ଦୁଇଟା କାର୍ଯ୍ୟକ୍ରମ ଏକାସଲିବ ପ୍ରଥମ ହେଉଛି ଆମର ପଦଯାତ୍ରା ଆମର ସବୁ ବର୍ଷ ପଦଯାତ୍ରାଟା ହୁଏ ଏ ବର୍ଷ ବି ହେବ ଅକ୍ଟୋବର ଦୁଇରୁ ଆରମ୍ଭ ହୋଇକି ଆମର ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରାଟା ଆରମ୍ଭ ହୋଇଥିଲା ଆମର ଆରମ୍ଭ ଦିନରେ ତା'ପରେ ତାକୁ ଧୀରେ ବଢ଼େଇକରି ପନ୍ଦର ଦିନ ମାସେ ଏମିତି ବି କରାହୋଇଥିଲା ଏକ୍ସଟେନସନ୍ କରାହୋଇଥିଲା ଏ ପଦଯାତ୍ରାଟା ଯେମିତି ଚାଲିଥିଲା ସେମିତି ଚାଲିବ ତା ସାଙ୍ଗେ ସାଙ୍ଗେ ଏ ବର୍ଷଟା ଆମର ସଦସ୍ୟତା ଅଭିଯାନ ଆମର ଆରମ୍ଭ ହେଉଛି ନଅ ତାରିଖ ଦିନ ରାଜ୍ୟ ସ୍ତରରୁ ଆରମ୍ଭ ହେବ ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ତାକୁ ଶୁଭାରମ୍ଭ କରିବେ